କଳିଙ୍ଗ ଷ୍ଟାଡିୟମରେ ହେବ କାଣ୍ଟେକି ଟକର। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ମୁକାବିଲା। ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଆଜି କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଗତ ସପ୍ତାହରେ କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସରେ ଅନୁଷ୍ଠିତ ଉଦ୍ଘାଟନୀ ମ୍ୟାଚ୍ରେ ଭାରତ 4-3 ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଅଭିଯାନ ଆରମ୍ଭ କରିଥିଲେ। ମଧ୍ୟ ପରବର୍ତ୍ତୀ ମ୍ୟାଚ୍ରେ ସ୍ପେନ୍ ନିକଟରୁ 3-4 ହାରିଯାଇଥିଲା ଭାରତ। ଏବେ ରିଭର୍ସ ମୁକାବିଲାରେ ଭାରତ ମଧ୍ୟ ପ୍ରଥମ ମ୍ୟାଚ୍ ପ୍ରଦର୍ଶନକୁ ଦୋହରାଇବାକୁ ଆଶା ରଖିଛି। ଭାରତକୁ ପ୍ରତିଟି କ୍ୱାର୍ଟରରେ ଆକ୍ରମଣ କରିବାକୁ ପଡ଼ିବ ବୋଲି ଆଶା ପ୍ରକଟ କରିଛନ୍ତି ମୁଖ୍ୟ ପ୍ରଶିକ୍ଷକ ଗ୍ରାହମ୍ ରିଡ୍। ନ୍ୟୁଜିଲାଣ୍ଡ ପାଇଁ ଚମତ୍କାର ଖେଳୁଥିବା ସାଇମନ୍ ଚାଇଲ୍ଡଙ୍କୁ ବି ରୋକିବାକୁ ପଡ଼ିବ ବୋଲି ହରମନପ୍ରୀତ ସିଂ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାନ୍ ଟିଭି।